ମଣିଷକୁ ଦେଲ ସିନା ଦୁଇଟି ଆଖି, ସେ ଆଖି ଦେଖୁଛି ଯାହା କହି ହବ କି? ହଁ ଦେଲ ସିନା ଶୁଣିବାକୁ ଦୁଇଟି କର୍ଣ୍ଣ, ଭଲ କଥା ପଦେ କଲା ନାହିଁ ଶ୍ରବଣ। ତୁମରି ନାମକୁ ନୀତି ଗାଇବାକୁ ଦେଇଥିଲ ସିନା ତୁଣ୍ଡ ମଣିଷକୁ, ପର ନିନ୍ଦାରେ ତାର ଭାଷା ଭରିଛି। ଧର୍ମ କାନ୍ଦୁଛି ପ୍ରଭୁ ଧର୍ମ କାନ୍ଦୁଛି, କଳି ଯୁଗେ ପାପ ବଢି ଚାଲିଛି। ତେଣୁ ହେ ଠାକୁରେ ଆଜି ମୁଁ ଆତୁରେ ସବୁ ଆଶା